କୋଳ ଛାଡ଼ିବା ପରେ ହିଁ ଦେଖିଛି ସତ ମିଛର ଏ ଦୁନିଆ। ତୋ ହାତ ଛାଡ଼ିବା ପରେ ହିଁ ଜାଣିଛି ହସ ଲୁହରେ ଏ ସଂସାର। ତୋ ଡାକ ଶୁଣିବା ପରେ ହିଁ ବୁଝିଛି ତାଠାରୁ ମଧୁର ନାହିଁ କିଛି। ତୋ ଛୁଆଁ ପାଇବା ପରେ ହିଁ ଭାବିଛି ସେହି ଅନୁଭବ ସବୁ କିଛି। ଦୋକାନୀ ଧରିବା ପରେ ହିଁ ଜାଣିଛି କେତେ ମହତ୍ଵ ସେ ପଣତର। ତୋ ପାଦ ଛୁଇଁବା ପରେ ହିଁ ଲାଗିଛି ଚଳନ୍ତି ଠାକୁର ତୋ ମୋର। ତୋ ବିନା ଜୀଇବା ମରିବା ମାନେ ନାହିଁ କିଛି ଜୀବନର। ତୋ କଥା ଲେଖିବା ପରେ ହିଁ ଭାବୁଛି ଶବ୍ଦ ସରିଗଲା।